କରି ପିଲାମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ପିଲାମାନଙ୍କ ମନରେ ଯେତେ ସାରା କମ୍ପ୍ଲେନ୍ ଆସିଛି ମୋ ପାଖକୁ ନା ବହୁତ କମ୍ପ୍ଲେନ୍ ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି ପିଲାମାନେ କହୁଛନ୍ତି କି ସାର୍ ଆମେ ପରୀକ୍ଷାରେ ଫେଲ୍ ହେଇଗଲୁ ଆମେ କ'ଣ କରିବୁ ଆମର କିଛି ମନେ ରହୁନି ଆମେ କ'ଣ କରିବୁ ଆମକୁ ବାଟ ଆପଣ ଦେଖାନ୍ତୁ ଇଭିନ୍ ପିଲାମାନେ କହିଛନ୍ତି ସାର୍ ମୋଟିଭେସନ୍ ବି ଆପଣ କରନ୍ତୁ ମାନେ ଏମିତି ବି ପିଲାଙ୍କର ସିଚୁଏସନ୍ ଆସିଯାଇଛି ମୁଁ ପିଲାକୁ ପ୍ରଥମରୁ କହିଛି କି ଦେଖ ତୁମର ଯୋଉ ମାର୍କ କାଲ୍କୁଲେସନ୍ କରାଯାଇଛି 480 କରାଯାଇଛି ନା କି 600 କରାଯାଇଛି ଆଉ ଏଇ ଯୋଉ ମାର୍କ ତୁମର ଆସିଛି ଏଇ ମାର୍କ ତୁମର ସାର୍ଟିଫିକେଟ୍ରେ ଆସିବନି ମୋ କଥା ବୁଝିବା ପାଇଁ ଚେଷ୍ଟା କର ମାତ୍ର 480 ତୁମେ କେତେ ରଖିଛ ଏଇଟା ମ୍ୟାଟର କରୁଛି ନା କି ମ୍ୟାଟର କରିଛି ତୁମେ 600 କେତେ ରଖିଛ ଯେହେତୁ 480 ମ୍ୟାଟର କରିଛି ତ ଆମେ କଣ କରିବା 480 କୁ 600 ରେ କନଭର୍ଟ କରିବା ଦେନ୍ କଣ କରିବା ସେଥିରୁ 40% ୱେଟେଜ୍ ନବା ତ 480 ରୁ କେମିତି 600 କୁ କନଭର୍ଟ କରାଯିବ ତା ପାଇଁ ମୁଁ ଭିଡିଓ କରିଥିଲି ତ ତମେମାନେ ସେଇଠୁ ନିଜର ମାର୍କକୁ କାଲକୁଲେଟ୍ କର ତାପରେ ଆଉ ଗୋଟେ କଥା କହିବି ପିଲାମାନେ କହିଲେ କି ସାର୍ ଆମେ ପରୀକ୍ଷାରେ ଫେଲ୍ ହେଇଛୁ ତ ପରୀକ୍ଷାରେ ପାସ୍ କରିବା ପାଇଁ ସାଧାରଣ 160 ମାର୍କ ହେଇଗଲେ ତମମାନେ ଆରାମସେ ପାସ୍ ମାନେ ତମମାନଙ୍କର ମେଣ୍ଟାଲିଟି ହିସାବରେ ମୁଁ କହୁଛି ଯିଏ 160 ଅଧିକା ରଖିଛି ଦେନ୍ ଓକେ ଇଟ୍ସ ଓକେ କିଛି ଅସୁବିଧା ନାହିଁ ବାଇଚାନ୍ସ ଗୋଟେ ପିଲା 160 କମ୍ ରଖିଛି ତାମାନେ କ'ଣ ସେ ଫେଲ୍ ହେଇନି କାହିଁକିନା ଆହୁରି ଦୁଇଟା ବିଷୟରେ ମିଶିବାର ଅଛି ମାନେ କ'ଣ ଫର୍ମାଟିଭ ଯୋଉ 4 ହେଇଛି ସେଥିରୁ 20% ୱେଟେଜ୍ ଦିଆଯିବ ପୁଣି ସମେଟିଭ ଆସେସମେଣ୍ଟ 2 40% ମାନେ ଆହୁରି 60 ଭାଗ ମାର୍କ ଅଛି ବ୍ୟସ୍ତ ହୁଅନି ୱରିଡ୍ ହୁଅନି ତାପରେ ପିଲାମାନେ ବି କାଲି ମତେ ଗୋଟେ ଗାଡ଼ିଆରେ ଫୋନ୍ କରିଥିଲେ ଇଭିନିଂରେ କି ସାର୍ ମୋ ପିଲାର ମ୍ୟାଥରେ କମ୍ ଅଛି ତ ତାମାନେ କ'ଣ ସେ ଫେଲ୍ ନାଇଁ ଫେଲ୍ ହେଇନି ଏ ଜିନିଷ ସେଇଆ ମ୍ୟାଥରେ କମ୍ ମାର୍କ ରଖିଛି ଇଟ୍ସ ଓକେ ଫର୍ମାଟିଭ ମାର୍କ ଅଛି ପୁଣି ସମେଟିଭ ଆସେସମେଣ୍ଟ 2 ଅଛି ତ 40 ଭାଗ ହେଇଛି ଆହୁରି 60 ଭାଗ ଅଛି ଯଦି ଏଥିରେ କମ୍ ଅଛି 60 ଭାଗରେ ବଢିଯିବ ବୁଝିପାରୁଛ ମୋ କଥାଟା କାରଣ ଅଧାରୁ ଅଧିକା ମାର୍କ କୋଉଥିରେ ଅଛି ଆହୁରି ମିଶିବ ତ ଓରିଡ୍ ହୁଅନି କୋଉ ପିଲାମାନେ ମୁଁ ବାରମ୍ବାର ତୁମମାନଙ୍କୁ କହୁଛି ସମେଟିଭ ଆସେସମେଣ୍ଟ 2 ପାଇଁ ପ୍ରିପାରେସନ ଆରମ୍ଭ କର ଯୋଉ ପିଲାମାନେ ପ୍ରାକ୍ଟିସ ସେଟ୍ ନେଇଥିଲ ସେମାନେ ଜାଣିଛ ପରୀକ୍ଷାରେ କେତେ ମାର୍କ ଆସିଛି ବଢିଆ ମାର୍କ ଆସିଛି ସେମାନଙ୍କର ତ ଯୋଉମାନେ ପ୍ରାକ୍ଟିସ ସେଟ୍ ନେଇନ ଆଉ ଡେରି କାହିଁକି କହୁଛ ମାତ୍ର 99 ଟଙ୍କାରେ ତମମାନଙ୍କୁ ଆମେ ପ୍ରୋଭାଇଡ୍ କରିଛୁ କେମିତି ନବ 7894928044 ଡେସ୍କ୍ରିପସନ ବକ୍ସରେ ନମ୍ବର ଦେଇଦେଇଛି ସେଇ ନମ୍ବରରେ କ'ଣ କରିବ ଫୋନ୍ପେ ଗୁଗୁଲ ପେ ପେଟିଏମ୍ ଆମାଜନ୍ ତୁମ ପାଖରେ ଯାହା ବି ଅଛି ମାତ୍ର 99 ପଠାଇଦେବ ପଠାଇଲା ପରେ କ'ଣ କରିବ ତାର ଗୋଟେ ସ୍କ୍ରିନ୍ସଟ୍ ସେଇ ଯୋଉ ନମ୍ବର ଅଛି କୋଉ ନମ୍ବର 7894928044 ହ୍ୱାଟ୍ସଆପ୍ରେ ଗୋଟେ ସ୍କ୍ରିନ୍ସଟ୍ ପଠାଇବ କି ସାର୍ ମୁଁ ପେମେଣ୍ଟ କରିଦେଲି ଆମର ଟିମ୍ ମେମ୍ବର ତୁମକୁ ସାଙ୍ଗେ ସାଙ୍ଗେ ସବୁ PDF ପଠାଇଦେବେ ସେଇ PDFକୁ ପ୍ରାକ୍ଟିସ କରିକି ଯାଉ ସମେଟିଭ ଆସେସମେଣ୍ଟ 2 95% ଏବଭ୍ ମାର୍କ ଆସିବ ମୋ କଥା ବୁଝିଗଲା ତାପରେ ଆମର ଚ୍ୟାନେଲରେ ଆମେ ବି ବିଭିନ୍ନ ସାରା କ୍ୱେଶ୍ଚିନ୍ ସେଟ୍ ସବୁ ଅପଲୋଡ଼ କରୁଛୁ ସେଇଟାକୁ ବି ତମେ ପ୍ରାକ୍ଟିସ କରିକି ଯାଉ ଭରସା ରଖ ବିଶ୍ୱାସ ରଖ ପରୀକ୍ଷାରେ ବଢିଆ ମାର୍କ ଆସିବ ଏବେ ପରୀକ୍ଷାରେ କମ୍ ମାର୍କ ଆସି ଡଜ୍ ନଟ୍ ମ୍ୟାଟର ମ୍ୟାଟର ହିଁ ନାହିଁ ପରୀକ୍ଷା ପାଇଁ ପ୍ରିପାରେସନ କେମିତି କରିବ ବ୍ୟବସ୍ଥା ମୁଁ କରିଦେବି ହେଲା ଧନ୍ୟବାଦ।